ଜୀବନରେ ଆମକୁ ବହୁତ କିଛି ଶିଖିବାର ଅଛି। ଶିଖିଲେ ହିଁ ଆମେ ଆଗକୁ ବଢ଼ିବା। ସେହି ବିଷୟରେ ଆଲୋଚନା କରିବା ପାଇଁ ଆମର ଏହି ପ୍ରଚେଷ୍ଟା ଲର୍ଣ୍ଣିଂ ସ୍କିଲ୍ସ ଅର୍ଥାତ୍ ଶିଖିବାର କଳା। ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏ ଯେଉଁ କାର୍ଯ୍ୟକ୍ରମ ଲର୍ଣ୍ଣିଂ ସ୍କିଲ୍ସ ଶିଖିବାର କଳାର ଦ୍ୱିତୀୟ ଅଧ୍ୟାୟ। ଗଛ ତଳର ଛାଇ, ଗଛ ତଳର ଛାଇ, ଗଛ ତଳର ଛାଇ ବହୁତ ଆରାମଦାୟକ। ଆମେ ସମସ୍ତେ ବି ସେଇଟା ଜାଣିଛୁ, ଆମେ ସମସ୍ତେ ଜାଣିଛୁ। ସେଇଥିପାଇଁ ଖରାରେ ଚାଲି ଚାଲି ଆମେ ଯେତେବେଳେ ହାଲିଆ ହେଇଯାଉ ରାସ୍ତାରେ, ଖୋଜୁ ଗଛ ତଳର ଛାଇ। ଖାଲି ମଣିଷ ନୁହେଁ, ଗୋରୁ ଗାଈ ବି ଗଛ ଛାଇରେ ଟିକେ ଯାଇ ବିଶ୍ରାମ ନେଇଯାଆନ୍ତି। ପକ୍ଷୀମାନେ ଉଡ଼ି ଉଡ଼ି ଆସି ଗଛ ଡାଳରେ ଛାଇଟିଏ ଖୋଜି ବସିଯାଆନ୍ତି। ଗଛ ତଳର ଛାଇରେ ଆମେ ବି ଆମର ଗାଡ଼ିକୁ ନିରାପଦରେ ପାର୍କିଂ କରିଥାଉ। କେହି କେହି ବି ଗଛ ଛାଇରେ ବସି ଖାଉଥିବାର ବି ଆମେ ଦେଖିଛୁ। ଆଉ ଅନେକ ଦୁଇ ଚାରି ଜଣ ବେଶ କଥା ଜମେଇଥାନ୍ତି ଗଛ ତଳର ଛାଇରେ, ଆଉ ବି କେତେଜଣ ଆନନ୍ଦରେ ଶୋଇଯାଆନ୍ତି। ଆମେ ସମସ୍ତେ ହିଁ ଖୋଜିଥାଉ ଗଛ ତଳର ଛାଇ ଟିକେ ଆରାମ ପାଇଁ, ଆନନ୍ଦ ପାଇଁ ଓ ବିଶ୍ରାମ ପାଇଁ। ଗଛ ଆମର ସାଥୀ, ସେ ଆମର ସବୁ ପ୍ରକାର ଯତ୍ନ ନେଉଛି। ଖାଲି ଛାଇ ନୁହେଁ, ଫୁଲ ଫଳ ବି ଯୋଗାଇ ଦେଉଛି, ଏପରିକି ନିଜ ଜୀବନକୁ ତ୍ୟାଗ କରି କାଠ ବି ଯୋଗାଇ ଦେଉଛି। ଗଛ ଥିଲେ ସିନା ଆମେ ଛାଇ ପାଇବା। ଝଡ଼, ବର୍ଷା ଓ ବାତ୍ୟାରେ ଗଛ ଉପୁଡ଼ି ପଡ଼ୁଛି, ମାସ ମାସ ଧରି ତଳେ ପଡ଼ି ରହୁଛି। ତାକୁ ଉଠାଇ ପୁଣି ସିଧା କରି ଛିଡ଼ା କରିବାର ଚେଷ୍ଟା ଆମେ ବି କରୁନୁ। ତେଣୁ ଛାଇ ଆଉ କେଉଁଠି ମିଳିବ? ରାସ୍ତା ତିଆରି, ଘର ତିଆରି, ଏପରିକି କାରଖାନା ତିଆରି ପାଇଁ ବି ଆମେ ଶହ ଶହ ଗଛ କାଟୁଛୁ। ପୁଣି ନୂଆ ଗଛ ଲଗାଇବା, ବଡ଼ ହେବା ଯାଏ ତାର ଯତ୍ନ ନେବା, ଏ ଦାୟିତ୍ୱ ଆମେ କେତେଜଣ ନେଉଛେ? ବୃକ୍ଷରୋପଣ ଦିବସରେ ଆପଣମାନେ ଜାଣନ୍ତି ଆମେ ଗଛ ଲଗାଉ ବହୁତ ଆନନ୍ଦରେ, କିନ୍ତୁ ଫଟୋ ଉଠାଇବା ପାଇଁ ଆଉ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ, କିନ୍ତୁ ତାପରେ ସେ ଗଛଟା ବଞ୍ଚିଛି କି ନାହିଁ ସେ କଥା ଦେଖି ତାର ଯତ୍ନ ନେବା ପାଇଁ ଆମ ସମୟ ପାଇଁ। ରାସ୍ତା କଡ଼ରେ ଅନାଥ ଶିଶୁଟିଏ ପରି ସେଇ ଛୋଟ ଚାରା ଗଛଟି ଛିଡ଼ା ହେଇଛି, ଅଣ୍ଟା ସିଧା କରି ବଡ଼ ହେବା ପୂର୍ବରୁ ଗାଈ ଗୋରୁ ତଥା ମଣିଷମାନଙ୍କ ଦ୍ୱାରା ବି ନଷ୍ଟ ହୋଇଯାଉଛି। କିନ୍ତୁ ପିଲାଟିକୁ ବାପା ମା' ଯେମିତି ପାଳି ପୋଷି ବଡ଼ କରନ୍ତି, ସବୁ ପ୍ରକାର ଯତ୍ନ ନିଅନ୍ତି, ଠିକ୍ ସେହିଭଳି ଆମେମାନେ ଗଛଟିର ଛୋଟବେଳୁ ବଡ଼ ହେବା ଯାଏ ଯତ୍ନ ନେବା ଦରକାର। ଖରାବେଳେ ହାଲିଆ ହୋଇଯାଇ ଗଛ ତଳର ଛାଇଟିଏ ଖୋଜିଲା ବେଳେ, ଅବା ନିଜ ଗାଡ଼ିକୁ ଗଛ ତଳର ଛାଇରେ ପାର୍କିଂ କରିବା ପାଇଁ ଭାବିଲା ବେଳେ ଆମେ ଭାବିବା ଦରକାର ଯେ ମୁଁ ନିଜେ ଏଇ ଗଛ ତଳର ଛାଇଟିକୁ ସୃଷ୍ଟି କରିବା ପାଇଁ ଗଛଟିଏ ଲଗେଇଛି କି। ଆସନ୍ତୁ ଆମେ ସମସ୍ତେ ଗଛଟିଏ ଲଗେଇବ, ଛୋଟଠାରୁ ବଡ଼ ହେବ ଏବଂ ଗଛ ଯେତେବେଳେ ତାର ଡାଳ ପତ୍ର ମେଲେଇ ଛାଇଟିଏ ସୃଷ୍ଟି କରିବ ଆଉ ସେ ଗଛ ତଳର ଛାଇରେ ଅନ୍ୟ ଜଣେ ଛିଡ଼ା ହେଇ ବିଶ୍ରାମ ନେଉଥିବାର ଆମେ ଦେଖିଲେ ତାହିଁ ହେବ ଆମର ଆନନ୍ଦ। ଗଛ ତଳର ଛାଇ ପାଇଁ ଆସନ୍ତୁ ଗଛଟିଏ ସୃଷ୍ଟି କରିବା। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା ତାହେଲେ ଆପଣ ଏଇଟାକୁ ସେୟାର କରନ୍ତୁ ଏବଂ ଏଇ କଥାଟି ଅନ୍ୟମାନଙ୍କ ପାଖରେ ବି ପ୍ରସାର କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏଇ ଲର୍ଣ୍ଣିଂ ସ୍କିଲ୍ ଶିଖିବାର କଳାର ତୃତୀୟ ଅଧ୍ୟାୟରେ। ରହୁଛି, ନମସ୍କାର।